Hello everyone, welcome or welcome back to my another mini vlog. ସକାଳୁ ସକାଳୁ ରେଡି ହେଇ ଆମେ ପହଞ୍ଚି ଯାଇଥିଲୁ ସିଦ୍ଧ ମହାବୀର ମନ୍ଦିରରେ। ଯେହେତୁ ଥିଲା ଆଜି ହନୁମାନ ଜୟନ୍ତୀ। ଆଜିର ଦିନଟି ଓଡ଼ିଆ ମାନଙ୍କ ପାଇଁ ବହୁତ ପବିତ୍ର, କାରଣ ଆଜି ହେଉଛି ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଘରକୁ ଫେରି ଆମେ ପ୍ରଥମେ ପଣା ପିଇ ଦେଇଥିଲୁ। ଆପଣମାନେ ପଣା ପିଇଛନ୍ତି ତ? କିଛି ସମୟ ପରେ ଆମେ ପୁଣି ରେଡି ହେଇ ବାହାରି ଯାଇଥିଲୁ ଆଜିର ଏଇ ପବିତ୍ର ଦିନରେ କିଛି ଦର୍ଶନୀୟ ସ୍ଥାନ ବୁଲିଯିବା ପାଇଁ। ପୁରୀରୁ ବାହାରି ଆସି ଆମେ ପହଞ୍ଚି ଯାଇଥିଲୁ ପଞ୍ଚମୁଖୀ ମହାବୀର ହନୁମାନଙ୍କ ମନ୍ଦିରରେ। ଏଠି ଦର୍ଶନ କଲୁ ଆଉ ଦେଖନ୍ତୁ ନନା ଆମକୁ କେମିତି ଗଦାରେ ଆଶୀର୍ବାଦ ଦଉଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ଏମିତି ହନୁମାନଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି। ମାନେ ଏଇ ମନ୍ଦିରରେ ଟଙ୍କ ତୋରାଣୀର ସ୍ପେଶାଲ ପଣା ଦିଆଯାଉଥିଲା। ଆମେ ସମସ୍ତେ ମିଶି ପିଇଲୁ। ଦେନ୍ ସେଠୁ ବାହାରି ଆସିଲୁ କାକଟପୁର ମା ମଙ୍ଗଳାଙ୍କ ଦର୍ଶନ ଅଭିମୁଖେ ଓ ଫାଇନାଲି ଆସି ମା ମଙ୍ଗଳାଙ୍କ ପ୍ରାଙ୍ଗଣରେ। ଏତେ ବଡ଼ ପବିତ୍ର ଦିନରେ ଆମେ ମା ମଙ୍ଗଳାଙ୍କ ନିକଟରେ ପହଞ୍ଚି ଓ ବହୁତ ସୁନ୍ଦର ଦର୍ଶନ କରିପାରିଛୁ। ଆଜି ଆଳତୀର ଦର୍ଶନ କରି ଆମେ ଯାଇ ପହଞ୍ଚି ଯାଇଥିଲୁ ଦେଉଳି ମଠରେ। ସେଠି ଟିକେ ବୁଲାବୁଲି କରି ବାହାରିଲୁ। ଦେନ୍ ଆଇସ୍କ୍ରିମ ଟିକେ ଖାଇଲୁ। ଆଜି ପାଇଁ ଏତିକି ରହିଲୁ।